हाय ପିଲାମାନେ, ଆଜିର ମଧୁ ଆପ୍‌ରେ ନବମ ଶ୍ରେଣୀ ଭୂଗୋଳ କ୍ଲାସ୍କୁ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ଏଇ ଚିତ୍ରକୁ ଦେଖ ପିଲାମାନେ, ଏଇ ଚିତ୍ରରେ ତମମାନେ କ'ଣ ଦେଖୁଛ? ବହୁତ ସାରା ଲୋକ ଅଛନ୍ତି ନୁହେଁ କି? ବହୁତ ସାରା ଲୋକ ସଂଖ୍ୟା, ଜଣେ ଲୋକ ନେଇ ବହୁତ ସାରା ଲୋକ ସଂଖ୍ୟା, ବା ଆକୁ ଆମେ ଆଉ କ'ଣ କହିପାରିବା? ଜନସଂଖ୍ୟା ବୋଲି କହିପାରିବା। ତ ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ଜନସଂଖ୍ୟା ବିଷୟରେ ପଢ଼ିବା। ତ ଏଇ ଜନସଂଖ୍ୟା ଯେଉଁ ଆମେ ଦେଖିଲେ ବହୁତ ସାରା ଲୋକ ଅଛନ୍ତି, ସେ ଜନସଂଖ୍ୟା କ'ଣ? ଆମେ ସେଇ ଫଟୋରେ କ'ଣ ଦେଖିଲେ? ବହୁତ ସାରା ଲୋକମାନେ ଅଛନ୍ତି, ମଣିଷ। ତ ସେ କହୁଛି ମଣିଷ ହିଁ ହେଉଛି ସକଳ ସମ୍ବଳର ସ୍ରଷ୍ଟା ଏବଂ ଉପଭୋକ୍ତା। ମଣିଷ ହିଁ ହେଉଛି ଯିଏ ନିଜର ବୁଦ୍ଧି ଏବଂ ଜ୍ଞାନକୌଶଳ ପ୍ରୟୋଗ କରିକି ବିଭିନ୍ନ ସମ୍ବଳକୁ ସେ ନିଜର ଉପଯୋଗରେ ଲଗାଇ ପାରୁଛି। ତେଣୁ ମଣିଷକୁ ମାନବ ସମ୍ବଳ କୁହାଯାଏ। ଏହି ମାନବ ସମ୍ବଳ ର ଗୁରୁତ୍ୱ ଯୋଗୁଁ ଆମକୁ ଜନସଂଖ୍ୟା ବିଷୟରେ ଜାଣିବାର ନିହାତି ଆବଶ୍ୟକତା ରହିଛି। ତ ଏଇ ଜନସଂଖ୍ୟା କ'ଣ ନା, କୌଣସି ଦେଶରେ ଗୋଟେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା ବୋଲି କୁହାଯାଏ। ଏଇ ଯେଉଁ ଜନସଂଖ୍ୟା ରହିଛି, ଯେହେତୁ ଜନସଂଖ୍ୟା ପଠନର ଗୁରୁତ୍ୱ ରହିଛି, ସେ ଦୃଷ୍ଟିରୁ ଜନସଂଖ୍ୟାର ଆମେ ଆକାର ବଣ୍ଟନ, ଜନସଂଖ୍ୟାର ବୃଦ୍ଧି ହାର, ବୟସ ବିନ୍ୟାସ, ସ୍ତ୍ରୀ ପୁରୁଷ ଅନୁପାତ, ଜନସଂଖ୍ୟା ବୃଦ୍ଧିକୁ ପ୍ରଭାବିତ କରୁଥିବା କାରକ, ସ୍ଥାନାନ୍ତରଣ, ସହରୀକରଣ, ବୃତ୍ତିଗତ ଗଠନ, ନିର୍ଭରଶୀଳ ଜନସଂଖ୍ୟା, କୈଶୋର ସମସ୍ୟା, ଏସବୁକୁ ଆଲୋଚନା କରିବାର ନିହାତି ଆବଶ୍ୟକତା ରହିଛି। ତ ପ୍ରଥମେ ଏଇ ଜନସଂଖ୍ୟାର ଏସବୁ ବୈଶିଷ୍ଟ୍ୟକୁ ଆଲୋଚନା କରିବା ପୂର୍ବରୁ ଆମେ ଏଇ ଯେଉଁ ଜନସଂଖ୍ୟା ବିଷୟରେ କେମିତି ଜାଣୁଛେ? ଜନଗଣନା ମାଧ୍ୟମରେ ଆମର ଭାରତ ସରକାର ଜନଗଣନା କରିଥାନ୍ତି। ତ ଏଇ ଜନଗଣନା କ'ଣ ନା, ପ୍ରତି କୌଣସି ଦେଶରେ ଗୋଟେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଏବଂ ସେହି ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ଜନଗଣନା କୁହାଯାଏ। ଏହି ଜନଗଣନା ପ୍ରଥମେ ଆମ ଭାରତରେ 1872 ମସିହାରେ ଆରମ୍ଭ କରାଯାଇଥିଲା। ପ୍ରଥମେ 1872 ମସିହାରେ ଜନଗଣନା ଆରମ୍ଭ କରାଯାଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତା ପରବର୍ତ୍ତୀ ସ୍ତରରେ ଆମ ଭାରତରେ ସମ୍ପୂର୍ଣ୍ଣ ଜନଗଣନା 1881 ମସିହାରେ ଆରମ୍ଭ ହୋଇ ଅଦ୍ୟାବଧି ପ୍ରତି 10 ବର୍ଷରେ ଥରେ କରାଯାଉଛି, ଯାହା ଆମର ସଦ୍ୟତମ ଜନଗଣନା 2011 ମସିହାରେ କରାଯାଇଥିଲା ଏବଂ ଏବେ ତା'ର ଠିକ୍ 10 ବର୍ଷ ପରେ 2021 ମସିହାରେ କରାଯିବା କଥା। କିନ୍ତୁ ଜାଣିଛ ପିଲାମାନେ ତମେ ଯେ କରୋନା ମହାମାରୀ ଯୋଗୁଁ ଭାରତ ସରକାର ଏହି ଜନଗଣନାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ଜନଗଣନା 3 ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋକପାତ କରେ। କ'ଣ ସେଇ 3 ମୁଖ୍ୟ ପ୍ରସଙ୍ଗ ନା, ଜନସଂଖ୍ୟାର ଆକାର ଓ ବିତରଣ, ଜନସଂଖ୍ୟାର ଅଭିବୃଦ୍ଧି ଓ ପରିବର୍ତ୍ତନ ପ୍ରକ୍ରିୟା, ଏବଂ ଜନସଂଖ୍ୟାର ବୈଶିଷ୍ଟ୍ୟ, ଯାହା ଜନସଂଖ୍ୟାର ବୟସ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା, ବୃତ୍ତି, ସ୍ୱାସ୍ଥ୍ୟ, ଏସବୁ ସମ୍ବନ୍ଧରେ ଆମକୁ ତଥ୍ୟ ପ୍ରଦାନ କରେ। ତାହେଲେ ପ୍ରଥମେ ଆମେ ଆଜି ଦେଖିବା ଏଇ ଜନସଂଖ୍ୟାର ଆକାର ଆଉ ବିତରଣ। ତ ଭାରତର ଜନସଂଖ୍ୟାର ଆକାର ଓ ବିତରଣକୁ ଦେଖିବାକୁ ଗଲେ ଆମକୁ ପ୍ରଥମେ 2011 ମସିହା ଜନଗଣନା ତଥ୍ୟକୁ ଜାଣିବାକୁ ପଡ଼ିବ। ତ 2011 ମସିହା ଜନଗଣନା ତଥ୍ୟ ଅନୁସାରେ ଭାରତର ମୋଟ ଜନସଂଖ୍ୟା ହେଉଛି 121 କୋଟି, ଯାହାକି ପୃଥିବୀର ଜନସଂଖ୍ୟାର 17.5%। ତମେ ଜାଣିଛ ଆମ ଭାରତ ସମୁଦାୟ ପୃଥିବୀର ଆୟତନର ମାତ୍ର 2.4%, କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ ତାହା ସମୁଦାୟ ପୃଥିବୀର ଜନସଂଖ୍ୟାର 17.5%। ଏହି ଜନସଂଖ୍ୟା ଭାରତର 3.28 ନିୟୁତ ବର୍ଗ କିମି ଅଞ୍ଚଳ, ଯାହାକି ପୃଥିବୀର କ୍ଷେତ୍ରଫଳର 2.4% ଅଞ୍ଚଳରେ ବିତରିତ ହୋଇଛନ୍ତି। 2011 ମସିହାରେ ଆମର ଜନଗଣନା ଶେଷ ହୋଇଛି ଏବଂ ତା ପରବର୍ତ୍ତୀ ଜନସଂଖ୍ୟା ଯେମିତି ମୁଁ ତୁମକୁ କହିଲି ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତ ଏଇ 2011 ମସିହା ଜନସଂଖ୍ୟା ତଥ୍ୟକୁ ଦେଖ ପିଲାମାନେ, ଆମ ଓଡ଼ିଶାର ଜନଗଣନା ଏବଂ ଜନସଂଖ୍ୟାର ତଥ୍ୟ ଏବଂ ଭାରତର ଜନସଂଖ୍ୟାର ତଥ୍ୟ ଦିଆହୋଇଛି। ଏହା ଭାରତୀୟ ଜନଗଣନା ସଂସ୍ଥା ତଥ୍ୟ ଅନୁଯାୟୀ ଦିଆଯାଇଛି, ଯାହା ତୁମମାନଙ୍କ ବହିରେ ବି ଅଛି, ତୁମମାନେ ଦେଖିପାରିବ। ଭାରତର ସମୁଦାୟ ଲୋକ ସଂଖ୍ୟା 121 କୋଟି, ଯେଉଁଠି ଓଡ଼ିଶାର ଲୋକ ସଂଖ୍ୟା 4.19 କୋଟି। ଭାରତରେ ସମୁଦାୟ ପୁରୁଷ ଜନସଂଖ୍ୟା କେତେ, ଓଡ଼ିଶାର ପୁରୁଷ ଜନସଂଖ୍ୟା କେତେ, ମହିଳା ଜନସଂଖ୍ୟା ଓଡ଼ିଶାର ଏବଂ ଭାରତର ଦେଖ, ଏବଂ ନାରୀ ପୁରୁଷ ଅନୁପାତ, ଭାରତରେ ପ୍ରତି 1000 ପୁରୁଷରେ 940 ଜଣ ମହିଳା ଅଛନ୍ତି। ତାପରେ ଦେଖ ଭାରତର ସାକ୍ଷରତା ହାର ବି ଦେଇଛି, ଯାହା 74.04%, ପ୍ରତି 100 ଜଣରେ ଯେତେ ଜଣ ଲୋକ ସାକ୍ଷର ପାଠ ପଢ଼ି ଜାଣିଥିବେ ସେମାନଙ୍କର ସଂଖ୍ୟା ହେଉଛି 74.4
प्रतिशत। तापर आम पुरुष साक्षरता हार देख ओडिशार एवं भारतर, महिला साक्षरता हार ओडिशार एवं भारतर महिला साक्षरता हार। तो यहाँ हूँ आम भारत एवं ओडिशार 2011 मसीहा सुधा प्रकाशित जनगणनार तथ्य। देख पिला माने से कहे 2011 मसीहा जनगणना तथ्य अनुसार आम भारतर उत्तर प्रदेश राज्यर जनसंख्या हूँ सर्वाधिक 19.95 कोटी। भारतर जितेटी राज्य अच्छी ता भितर सबुठ अधिक उत्तर प्रदेश जनसंख्या अटे, जार उत्तर प्रदेश जनसंख्या हूँ सर्वाधिक, जहाँ आम देशर समग्र जनसंख्यार 16.50%। देख आम भारतर केतोटी जनबहुल राज्य देती, जो राज्य में सबुठ अधिक जनसंख्या अच्छी। भारतर 30 राज्य मध्य आमर जहाँ 2011 मसीहा तथ्य अनुजाई कह उत्तर प्रदेश, आंध्र प्रदेश, बिहार, महाराष्ट्र, पश्चिमबंग, तमिलनाडु, केरल, ए सब राज्य गुड़िक हूँ भारतर जनबहुल राज्य जोठार लोकसंख्या सर्वाधिक। एवं भारतर सिक्किम राज्यर जनसंख्या मात्र 0.61 नियुत एवं लाक्षाद्वीपर जनसंख्या हूँ मात्र 64,000। ए सब राज्य जनसंख्या बहुत कम। ता छड़ा आउ केतोटी राज्य अच्छी, जम्मू काश्मीर, हिमाचल प्रदेश, नागालैंड, मणिपुर, त्रिपुरा, मेघालय, राजस्थान, मध्यप्रदेश आदि राज्य कम जनसंख्या विशिष्ट राज्य अटे। ताल आम जानले भारतर को राज्य रे अधिक जनसंख्या एवं को राज्य रे कम जनसंख्या बसवास करुछंती बा कम जनसंख्या विशिष्ट राज्य अटे। पिलाने भारतर ए मानचित्र को देख, भारतर प्रथम 10 जनबहुल राज्यर तालिका देछि उत्तर प्रदेश, महाराष्ट्र, बिहार, पश्चिमबंग, मध्यप्रदेश, तमिलनाडु, राजस्थान, कर्णाटक, गुजरात एवं आंध्र प्रदेश। यही 10 राज्य मध्य 5 राज्य जो थे आम भारतर अर्धेक लोकसंख्या बसवास करती, से 5 राज्य हूँ उत्तर प्रदेश, बिहार, वेस्ट बेंगल, महाराष्ट्र एवं आंध्र प्रदेश। आम भारतर सबुठ क्षेत्रफल दृष्टि बड़ राज्य हूँ राजस्थान, जो थे आम भारतर मात्र 5.5% लोक बसवास करती। चित्रटी को देख पाने जनबहुल स्थानर दृश्य एवं जनबिरल स्थानर दृश्य, बेसी लोकसंख्या रोचती से जगार घर गुड़िकर दृश्य देख के, जनबिरल स्थानर घर गुड़िक किभली अच्छी देख। तापर आम आसवा पृथ्वीर केतोटी जनबहुल राष्ट्र पाखक, तार तथ्य 2011 मसीहा सुधा पृथ्वीर केतोटी जनबहुल राष्ट्रर तथ्य दि जाए। चीन्र लोकसंख्या सर्वाधिक रही 133 कोटी, ता पछक आम देश भारत द्वितीय स्थान अच्छी 121 कोटी। तापर अच्छी युक्तराष्ट्र अमेरिका, इंडोनेशिया, ब्राजिल, पाकिस्तान, बांग्लादेश, नाइजेरिया, रूसिया एवं जापानर लोकसंख्या दि जाए। तो पाने तथ्य आधार में आम कहीपरानी जे कौ देश मात्राधिक जनसंख्या विशिष्ट देश बोली जनसंख्या आधार में कहना, कारण कौन से देशर देख से देशर मिलूबा संबलर मात्रा को देखी, से देशर जनसंख्या को देखिकी से देशटा मात्राधिक जनसंख्या विशिष्ट देश कि नुहे जापर। फॉर एग्जांपल देख, इंग्लैंड एक मात्राधिक जनसंख्या विशिष्ट देश नुहे, कारण एठार मिलूबा समस्त द्रव्य और सेवार परिमाण जनसंख्या तुलन में जथेष्ट अधिक, से देशर संबल तांकर जनसंख्या तुलन में जथेष्ट अधिक मात्रा रे उपलब्ध। किंतु आम भारत, भारतर लोकसंख्या इंग्लैंड लोकसंख्या जथेष्ट अधिक, एवं आम भारत मिलूबा द्रव्य और सेवार परिमाण आम लोकसंख्या तुलन में कम, तेणु आम भारत को गोटे मात्राधिक जनसंख्या विशिष्ट देश कहुए। तापर आम पढ़िया पाने जनसंख्यार घनत्व क्या कहुए, से कहे जनसंख्यार घनत्व कहले एक वर्ग किमी अंचल बसवास कर जनसंख्या को बुझाए, प्रति वर्ग किलोमीटर अंचल बसवास कर जनसंख्या को बुझाए, एक वर्ग किमी अंचल बसवास कर जनसंख्या को बुझाए। 2011 जनगणना अनुजाई भारतर जनसंख्यार घनत्व प्रति वर्ग किलोमीटर 382, प्रति वर्ग किलोमीटर 382 जन लोक बसवास करती। जनसंख्यार यही घनत्व पश्चिमबंग राज्य में प्रति वर्ग किलोमीटर 904 जन एवं अरुणाचल प्रदेश में मात्र 13 जन। तो एमती कहीं हुए ना,
ସେ ସ୍ଥାନର ଅନୁକୂଳ ପରିସ୍ଥିତି, ଅନୁକୂଳ ପରିବେଶକୁ ଦେଖିକି ଜନସଂଖ୍ୟାର ଘନତ୍ୱ ମଧ୍ୟ ବିଭିନ୍ନ ସ୍ଥାନ ଅନୁସାରେ ଅଲଗା ଅଲଗା ହୋଇଥାଏ। ଯେଉଁ ସ୍ଥାନରେ ଭଲ ଜଳବାୟୁ ସମତଳ ଅଞ୍ଚଳ ଥାଏ ସେ ଜାଗାରେ ଚାଷବାସ ହେଉ, ଆମର ଶିଳ୍ପାନୁଷ୍ଠାନ ଅଧିକ ମାତ୍ରାରେ ଗଢ଼ି ଉଠିଥାଏ, ସେଥିପାଇଁ ସେଠି ଅଧିକ ଲୋକ ବସବାସ କରନ୍ତି। ଏବଂ ପାହାଡ଼ ଅଞ୍ଚଳରେ ଯେଉଁଠାରେ ଅନୁର୍ବର ମୃତ୍ତିକା, ବୃଷ୍ଟିପାତ ଠିକ୍ରେ ମିଳେନି, ସେ ଜାଗାରେ କମ୍ ଲୋକ ବାସ କରନ୍ତି। ତେଣୁ ଅରୁଣାଚଳ ପ୍ରଦେଶରେ ଦେଖ ପ୍ରତି ବର୍ଗ କିଲୋମିଟରରେ 13 ଜଣ ମାତ୍ର ଲୋକ ବାସ କରୁଛନ୍ତି। ଦେଖ ପିଲାମାନେ, ଆସାମ ଓ ଅନ୍ୟ ଉପଦ୍ୱୀପ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ କମ୍, କାରଣ ଏଠାରେ ପାର୍ବତ୍ୟ ଭୂମି, ନିମ୍ନ ବୃଷ୍ଟିପାତ, ଅନୁର୍ବର ଜମି ଆଦି ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରେ, ଯାହା କାରଣରୁ ସେଠି କମ୍ ଲୋକ ବସବାସ କରନ୍ତି। ଅନ୍ୟପକ୍ଷରେ ଉତ୍ତର ଭାରତର ସମତଳ ଭୂମି ଓ କେରଳ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ଅଧିକ, କାରଣ ଏଠାରେ ଥିବା ଉର୍ବର ସମତଳ ଭୂମି ଓ ଆବଶ୍ୟକ ବୃଷ୍ଟିପାତ, ଏଗୁଡ଼ିକ ସୁବିଧାରେ ଉପଲବ୍ଧ ହେଉଥିବାରୁ ସେଠାରେ ଅଧିକ ଲୋକ ବସବାସ କରନ୍ତି। ଭାରତର ଏହି ମାନଚିତ୍ରକୁ ଦେଖ, ଏଥିରେ ଜନସଂଖ୍ୟାର ଘନତ୍ୱ ଏଠି ଦେଖାଦେଇଛି, 1000ରୁ ଅଧିକ ଜନସଂଖ୍ୟା, 550ରୁ 1000, 300ରୁ 500, 100ରୁ 300 ଏବଂ 100ରୁ କମ୍, ତାକୁ ବିଭିନ୍ନ କଲରେ କରାଯାଇଛି। ସେହି ଅନୁସାରେ ଭାରତର ବିଭିନ୍ନ ରାଜ୍ୟକୁ ଚିହ୍ନା ଯାଇଛି। ତ ଭାରତର ସର୍ବାଧିକ ଜନସଂଖ୍ୟା 1000ରୁ ଅଧିକ, ଯେଉଁଠି ଡେନ୍ସିଟି ଅଫ୍ ପପୁଲେସନ୍ ବା ଜନସଂଖ୍ୟାର ଘନତ୍ୱ ବିଶିଷ୍ଟ ରାଜ୍ୟ ଦେଖ, ଆମର ବିହାର ଆଉ ପଶ୍ଚିମବଙ୍ଗ ଅଛି। ଏ ଦୁଇଟି ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ସବୁଠୁ ଅଧିକ। ଏବଂ ଦେଖ, 100ରୁ କମ୍ ଜନସଂଖ୍ୟାର ଘନତ୍ୱ ଥିବା ରାଜ୍ୟଗୁଡ଼ିକ ହେଉଛି ଆମର ଉତ୍ତର ପୂର୍ବ ଭାରତର ରାଜ୍ୟ, ଯେଉଁ ରାଜ୍ୟଗୁଡ଼ିକ ଆମର ଏପଟେ ମଧ୍ୟ ଅଛି, ହିମାଳୟ ପର୍ବତମାଳା ପାର୍ଶ୍ୱରେ ଆମର ଜାମ୍ମୁ କାଶ୍ମୀର, ଏବଂ ଏପଟେ ଆମର ଅରୁଣାଚଳ ପ୍ରଦେଶ ହେଉ, ସିକିମ୍ ହେଉ, ଏସବୁ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ବହୁତ କମ୍। ଏହି ଚିତ୍ରରେ ଦେଖ ଜନସଂଖ୍ୟାର ଘନତ୍ୱ ଅଧିକ ଥିବା ସ୍ଥାନଗୁଡ଼ିକ, ଘରଗୁଡ଼ିକ ଦେଖ କେମିତି ଲାଗି ଲାଗି ରହିଛି, ଯେଉଁଠି ବହୁତ ଅଧିକ ମାତ୍ରାରେ ଲୋକ ସଂଖ୍ୟା ଆବଶ୍ୟକତା ଠାରୁ ଅଧିକ ଲୋକ ବସବାସ କରୁଛନ୍ତି। ଏବଂ ଦେଖ ଆମର ପାର୍ବତ୍ୟ ଭୂମି ଅଞ୍ଚଳଗୁଡ଼ିକରେ ଜନସଂଖ୍ୟାର ଘନତ୍ୱ କମ୍, ଯେଉଁଠି କମ୍ ଲୋକ ବସବାସ କରନ୍ତି। ତାପରେ ଆମେ ପଢ଼ିବା ଭାରତର ଜନସଂଖ୍ୟା ଅଭିବୃଦ୍ଧି ହାର। ଏହି ଜନସଂଖ୍ୟା ଅଭିବୃଦ୍ଧି ହାର 3ଟି ପ୍ରକ୍ରିୟାର ପାରସ୍ପରିକ କ୍ରିୟା ଦ୍ୱାରା ନିୟନ୍ତ୍ରିତ, 3ଟି ପ୍ରକ୍ରିୟା ଉପରେ ନିର୍ଭର କରେ ଜନସଂଖ୍ୟାର ଅଭିବୃଦ୍ଧି ହାର। କେତୋଟି ପ୍ରକ୍ରିୟା? 3ଟି ପ୍ରକ୍ରିୟା ଉପରେ। କ'ଣ ନା ଜନ୍ମ, ମୃତ୍ୟୁ ଏବଂ ସ୍ଥାନାନ୍ତରଣ। ଏବଂ ଏହି ଜନସଂଖ୍ୟା ଅଭିବୃଦ୍ଧି କହିଲେ କ'ଣ ଆମେ ବୁଝିବା ନା, ଜନସଂଖ୍ୟା ଅଭିବୃଦ୍ଧି କୌଣସି ଏକ ଦେଶ କିମ୍ବା ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଅବଧିରେ ଅଧିବାସୀମାନଙ୍କ ସଂଖ୍ୟାରେ ପରିବର୍ତ୍ତନକୁ ବୁଝାଏ, ଯେଉଁଟାକି ପ୍ରତି 10 ବର୍ଷ, ସେ ଅବଧିଟାକୁ ପ୍ରତି 10 ବର୍ଷ ବୋଲି ନିଆଯାଏ, ତ ଭାରତର ଜନସଂଖ୍ୟା ଅଭିବୃଦ୍ଧି ସେ କହୁଛି, 20ଶ ଶତାବ୍ଦୀର ପ୍ରାରମ୍ଭରେ ଭାରତର ଜନସଂଖ୍ୟା 23.84 କୋଟି ଥିଲା। 20ଶ ଶତାବ୍ଦୀର ପ୍ରାରମ୍ଭରେ ଭାରତର ଜନସଂଖ୍ୟା ଥିଲା 23.84 କୋଟି। 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ହେଲା 121.01 କୋଟି। ଅର୍ଥାତ୍ ବିଗତ 110 ବର୍ଷରେ ଭାରତର ଜନସଂଖ୍ୟା ପ୍ରାୟ 5 ଗୁଣ ବଢ଼ିଛି। କେତେ ଗୁଣ ବଢ଼ିଛି? 5 ଗୁଣ ବଢ଼ିଛି। ଦେଖ ଏଇଠି ଭାରତର ଜନସଂଖ୍ୟା ଅଭିବୃଦ୍ଧିର ଗୋଟେ ତଥ୍ୟ ଦିଆଯାଇଛି। ଦେଖ ପିଲାମାନେ, 1901 ଭାରତର ଜନସଂଖ୍ୟା ଥିଲା ମାତ୍ର 23.84 କୋଟି, 1951 ତାହା ହେଲା 36.11 କୋଟି, ଏବଂ ଆମେ 2001 ତଥ୍ୟ ଯଦି ଦେଖିବା ତ ଭାରତର ଜନସଂଖ୍ୟା ବଢ଼ିକି ହେଲା 121.01 କୋଟି, ଯାହା 5 ଗୁଣ ବଢ଼ିଗଲା। ଏଇଠି ଭାରତର ଜନସଂଖ୍ୟା ଅଭିବୃଦ୍ଧି ହାର ଦେଇଛି 1951 ଠାରୁ, ଏଇ ଯେଉଁ ଆମର ଭାରତର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା 2011 121 କୋଟି, 120 ଉପରକୁ ଯାଇଛି, ଦେଖ 121 କୋଟିରେ ଆସି ପହଞ୍ଚିଛି। 1951 ଯେମିତି ମୁଁ କହିଲି ଆମ ଭାରତର ଜନସଂଖ୍ୟା ଥିଲା 36.11 କୋଟି ଏବଂ 2011 ହେଲା 121 କୋଟି, ଏବଂ ଏମିତି ସମୟ ଆସିବ ସେ କହୁଛି ଆମର ଭାରତର ଜନସଂଖ୍ୟା 2045 ବେଳକୁ
चीन को अतिक्रम करी पृथ्वीर सर्वबृहत जनबहुल राष्ट्र हो सारी। आमर सरकार विभिन्न जन्म नियंत्रण पद्धति अवलंबन विभिन्न प्रकार जनसंख्या नियंत्रण नियम कानून प्रणयन होपर भी आम भारत जनसंख्या दिनक दिन बढ़ी बढ़ी चली। तो ताहले आम आज जो जनसंख्या पाठ पढ़ले पाने से आम कौन जानले ना जनसंख्या कौन शिखिले जनगणना क्या कहुए जनसंख्यार आकार और वितरण विषय जानले 2011 जनगणना आधारित तथ्य देखिले पृथ्वीर विभिन्न देशर तथ्य जनसंख्यार घनत्व विषय जानले एवं भारतर जनसंख्या अभिवृद्धि हार देखिले। ताहले आज आम जहाँ बुझले किसी प्रश्नावली माध्यम दि जाइए देख तुम मैंने कौन शिखिल मनीष हेउची सकल संबलर ड्यास एवं उपभोक्ता कौन स्रष्टा एवं उपभोक्ता। जनगणना रु ड्यास संबंधी विभिन्न तथ्य आम पाऊ जनसंख्या संबंधी विभिन्न तथ्य आम पाऊ तीन नंबर प्रश्न प्रति ड्यास वर्ष थरे जनगणना करा जाए दस वर्ष थरे। चार भारत जनसंख्या पृथ्वीर जनसंख्यार ड्यास प्रतिशत केते प्रतिशत 17.5%। दि हजार एगार मसीह भारत साक्षरता हार ड्यास प्रतिशत थिला केते 74.04%। तापर प्रश्न देख पाने भारतर सर्वाधिक जनसंख्या विशिष्ट राज्य ड्यास अटे को राज्य भारत सबुठू अधिक जनसंख्या बास करती को राज्य आमर उत्तर प्रदेश राज्य रे। द्वितीय प्रश्न देख पाने क्षेत्रफल दृष्टि भारत सर्वबृहत राज्य ड्यास अटे को राज्य सबुठ बड़ राजस्थान लाक्षाद्वीप जनसंख्या केते अटे ड्यास अटे 64,000। तापर प्रश्न देख पाने पश्चिम बंगरे जनसंख्यार घनत्व ड्यास केते जनसंख्यार घनत्व 904 प्रति वर्ग किलोमीटर रे 904 जन लोक बास करती। शेष प्रश्न देखा जनसंख्यार अभिवृद्धि ड्यास टी प्रक्रिया रा पारस्परिक क्रिया द्वारा नियंत्रित केतोटी तीनोटी प्रक्रिया रा पारस्परिक क्रिया द्वारा नियंत्रित। ठीक अच्छे पिला माने तो आज आम ये जानले पिला माने आज पे धन्यवाद।